ଆଜି ସନ୍ଧ୍ୟାବେଳେ ଖବର ମିଳିଲା ଯେ ଜୟପୁର ଶାସନରେ ଗୋଟେ ଘରେ ପ୍ରଚୁର ପରିମାଣର ବାଣ ସାମଗ୍ରୀ ଅଛି। ଏଇ ଖବର ପାଇଲା ପରେ ଆମର ଟିମ୍, ପିପିଲି ଥାନାର ଟିମ୍ ଯାଇକି ଆମେ ରେଡ୍ କରିଥିଲୁ। ରେଡ୍ କଲାବେଳେ ରବି ସାହୁ ଯେଉଁ ଘରେ ରହୁଛନ୍ତି, ତାଙ୍କର ନିଜ ଦୁଇଟା ଘର ଅଛି, ଦୁଇଟା ଘର ଯାକ ଆମେ ରେଡ୍ କରିଥିଲୁ। ସେଥିରେ ପ୍ରଚୁର ପରିମାଣର ବାଣ ତିଆରି କରିବା ପାଇଁ ସାମଗ୍ରୀ, ପଟାସ, ଗନ୍ଧକ ଆଉ ବାରୁଦ ସାମଗ୍ରୀ ଆଉ ଏବଂ ଗୁଡ଼ାଏ ବାଣ ବିନା ଲାଇସେନ୍ସରେ ମହଜୁଦ ଥିଲା। ପ୍ରାୟ ଗୋଟେ ଟ୍ରକ୍ରୁ ଉର୍ଦ୍ଧ୍ୱ ବାଣ ଆମେ ସିଜ୍ କରିଛୁ ଆଉ ଘଟଣାସ୍ଥଳରୁ ସେ ଦୁଇ ଜଣ ଯାକ ଫେରାର ଅଛନ୍ତି। ଆଉ ସେମାନଙ୍କର ଆଗରୁ ବି ତାଙ୍କ ନାଁରେ କେସ୍ ହେଇଥିଲା। ଗତବର୍ଷ 23/10/2017 ମଧ୍ୟ ସେମାନଙ୍କ ନାଁରେ କେସ୍ ହେଇଥିଲା। ଆଉ ତାଙ୍କର ବିନା ଲାଇସେନ୍ସରେ ସେମାନେ ଏତେ ପରିମାଣର ବାଣ ରଖିଛନ୍ତି ଏବଂ ବାଣ ମଧ୍ୟ ତିଆରି କରୁଛନ୍ତି, ଯେଉଁଟାକି ସେଇ ଯେଉଁ ପରିବେଶରେ ରହୁଛନ୍ତି ସେଠି ପରିବାର ଆଉ ଗାଁ ଗହଳିର ଲୋକ ରହୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ବିପଦ ଅଟେ। ଆଉ ଆମେ ପ୍ରାୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ବାଣ ଆମେ ସିଜ୍ କରିଛୁ। ଆସାମୀ ଅଛନ୍ତି ରବି ଏବଂ ତାଙ୍କ ପୁଅ ସନ୍ତୋଷ, ସେ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ଧରିବା ପାଇଁ ସକ୍ଷମ ହେବୁ।